नमस्कार आपण देखुछंती टॉप 5 पुणी देशरे 26 11 भळी आउ एक बड़ आतंकवादी आक्रमण योजनार खुलासा होईछि। आईएसआई एभळ आक्रमण योजना करथिबा नै पंजाबरु खलिस्तान आतंकवादी धरा पड़ीबा परे एहा सामना को आसीछि। सेपरी आतंकवादी संगठन जेएस टार्गेट रे पीएम मोदी गृहमंत्री अमित शाह थिबा सूचना मिलिछि। सेपटे विजयपुर पई दिने दुई दिन भितरे चूड़ांत प्रार्थी घोषणा करि पारंती तीनि दल। लगाण वर्षारे बेहाल सारा राज्य, पाणीपाग विभाग कहुछि आहुरी 48 घंटा बर्षिबो। निज उपरु नियंत्रण हराइले सांसद, सर्वसम्मुखरे कर्मीकु चापुडा मारिले ब्रह्मपुर एमपी चंद्रशेखर साहू। ए सबु खबर विस्तृत भावे देखिबा, किंतु ता पूर्वरु देखिनेबा हेडलाइन। आउ एक बड़ आतंकवादी आक्रमण योजना, धरा पड़ा आतंकवादी बड़ खुलासा। आईएसआई पहुंचाइला विपुल अस्त्रशस्त्र, ड्रोन द्वारा होता बड़ आक्रमण। भारत में बड़धरणर आतंकवादी हमला लागि जेएस करुछि प्रस्तुति। टार्गेट रे पीएम मोदी, गृहमंत्री अमित शाह और एनएसए अजित डोभाल। जयपुर रे आक्रमण आशंकर आलर्ट। चयन सरला घोषणा बाकी, विजयपुर पाई खूब शीघ्र प्रार्थी घोषणा। नवीन निवास रे बीजेडी रो मानस मंथन। अताबिरा बैठक परे बीजेपी कहिला काली घोषणा। एआईसीसी को पांच जन को ना पठाइला कांग्रेस। लगाण वर्षा रे बेहाल सारा राज्य, कटक भुवनेश्वर रास्ता रे आंठुए उच्चर पानी। गंजाम पुरी जगतसिंहपुर हाल बेहाल, 7 जिला को ऑरेंज, 11 जिला को येलो वार्निंग। पाणीपाग विभाग कहिला आहुरी 48 घंटा। एवं निज उपरु नियंत्रण हराइले सांसद, सर्वसम्मुखरे कर्मीकु चापुडा मारिले ब्रह्मपुर एमपी चंद्रशेखर साहू। दृश्य सोशल मीडिया रे वायरल, बीजेपी कहिला लज्जाजनक। सांसद कहिले निज पिला अनुशासन पाई हाथ उठाइले। देखिए टॉप 5 रो प्रथम बड़ खबर। भारत में आउ एक 26/11 आतंकवादी आक्रमण षड्यंत्र। एथर जलमार्ग रे नुहे, बरंग ड्रोन द्वारा विध्वंस लीला रचिबा को षड्यंत्र। पंजाब रो तरन तारन रु धरा पड़ीथिबा 4 जन खलिस्तानी आतंकवादी कठु एभली बड़ खुलासा होईछि। आउ जणा पड़ीछि भारत रे पूर्ण थरे 26/11 भली आक्रमण षड्यंत्र करूछंती आतंकवादी। पंजाब समेत आखपाख राज्य रे आक्रमण करबा को आईएसआई योजना करिछि। आउ ड्रोन जरिया रे एही प्लान को सफल करिवो बोली खलिस्तानी आतंकवादी कहिछंती। एतिकरे अटकी नहंती आतंकवादी, आक्रमण पय आवश्यक अस्त्रशस्त्र भी भारत को पठा जायथिबा सूचना मिलिछि। पंजाब रे AK-47 राइफल, विपुल परिमाणर मैगजीन एवं कारतूस भी पठा जायछि। आक्रमण पय षड्यंत्र सह आक्रमणर लाइव तथ्य पय सैटेलाइट फोन भी पठा जायछि। वर्तमान एही 4 आतंकवादी को रिमांड रे निया जाय, पुलिस अधिक पचरा उचरा करूछि। अब तक जो इंडिकेशंस हैं, ड्रोन्स यूज़ हुए हैं और एक ये बड़ा चैलेंज है हमारे लिए, सिक्योरिटी चैलेंज है पंजाब पुलिस के लिए भी, इंडियन स्टेट के लिए भी, बीएसएफ के लिए भी, एयरफोर्स के लिए भी। सो सारी कार्यशैली जो है, सारे इसके एक चैलेंज सामने आया है। पहले भी बात हो रही थी लेकिन अब हमारे बिल्कुल सामने ये चैलेंज आ गया है और इसका चैलेंज का सामना किया जाएगा। मतलब सब एजेंसियाँ, सारी भारत सरकार, पंजाब सरकार, हम लोग सारे मिलके काम कर रहे हैं और इसके सॉल्यूशंस हैं। सॉल्यूशंस को इस्तेमाल किया जाएगा, इस तरफ कैपेसिटी बढ़ाई जाएगी, कैपेबिलिटीज बढ़ाई जाएंगी। संपर्क में अधिक आलोचना करने पर हम सहित फोन लाइन में वैदेशिक विशेषज्ञ कमलाकांत दास। श्रीजुक्त दास, प्रथमे आपनकु स्वागत। श्रीजुक्त दास, वर्तमान जदि कहिबा 26/11 गोटे मनरु लिभिनी पुणि थरे सेहिभली आक्रमण पई षड्यंत्र करुछंती आतंकवादी एवं 4 जणक पाखरु ए खुलासा होईछि। जदि आतंकवादी को षड्यंत्र को नजरे रखिबा, आमे केते प्रस्तुत अछे एवं प्रति आक्रमणर जवाब देबा पई? निश्चित भाव रे आमे प्रस्तुत अछे बोली कहि परिबा, तेनु प्रस्तुत थिबारु आमे आकु धरि पारले बा अटकी पारले बा आकु जानि पारले, आमे प्रिवेंट करि पारले। तेणु प्रस्तुत नथिले ए जिनिष हेइपार नथान्ता। किंतु जो खालिस्तान जिंदाबाद फोर्ट जोटा केजेएफ अछि,
ସେମାନେ ଚାଇନିଜ୍ ଡ୍ରୋନ୍କୁ ୟୁଜ୍ କରି AK-47 ଆମ୍ୟୁନେସନ୍ ସାଟେଲାଇଟ୍ ଫୋନ୍ ଏବଂ ଫେକ୍ କରେନ୍ସି ତରନ୍ ତାରନ୍ ଡିଷ୍ଟ୍ରିକ୍ଟରେ ପକେଇଛନ୍ତି ଯୋଉ ଖବର ମିଳିଛି, ତେଣୁ ଏହା ଆଉ ଥରେ ସେ ଜିନିଷକୁ ପୁଖ୍ତା କରୁଛି ବା ପ୍ରୁଫ୍ କରୁଛି ଯେ ପାକିସ୍ତାନ କିଭଳି ଭାବରେ ଗୋଟେ ପଟରେ ଡିପ୍ଲୋମାଟିକ୍ ପ୍ଲାନ୍ ଚଲେଇଛି ୟୁନାଇଟେଡ୍ ନେସନ୍ରେ, ଏପଟରେ ଗୋଟାଏ ପ୍ରକାରର ଗୁପ୍ତ ପ୍ଲାନ୍ ଚଲେଇ କିଭଳି ଭାବରେ ଭାରତରେ ଆତଙ୍କବାଦୀ ଆକ୍ରମଣ କରିବ ତାର ମଧ୍ୟ ରାସ୍ତା ପ୍ରସ୍ତୁତକରଣ କରୁଛି, ତେଣୁ ଏହାଦ୍ୱାରା ପାକିସ୍ତାନ ଅସଲି ମୁଖା ଖୋଲିଯାଇଛି। ଶ୍ରୀଯୁକ୍ତ ଦାସ, ଗୋଟେ କଥା ହେଲା ପାକିସ୍ତାନର ମୁଖା ତ ଖୋଲିଛି, କିନ୍ତୁ ଆମେ ଯଦି କିଛି ବିଗତ ବର୍ଷର ତୁଳନା କରିବା ଆକ୍ରମଣକୁ ନେଇ, 26/11 କଥା କହିବା, ଜଳସ୍ଥଳରେ ସମସ୍ତେ ଆସୁଥିଲେ, ଜଳଭାଗରେ ଆସିକି ଆକ୍ରମଣ କରିଥିଲେ, କିନ୍ତୁ ବର୍ତ୍ତମାନ ଡ୍ରୋନ୍ ଦ୍ୱାରା ଆକ୍ରମଣ କରାଯିବା ପାଇଁ ବର୍ତ୍ତମାନ ସୂଚନା ମିଳିଛି, ଯାହା 4 ଆତଙ୍କୀଙ୍କ ଠାରୁ। ତ ଯଦି ଡ୍ରୋନ୍ ଆକ୍ରମଣ କରାଯିବ, ଯଦି ଆକାଶ ମାର୍ଗରୁ ଆକ୍ରମଣ କରାଯିବ, ଆମେ କେମିତି ତାକୁ ସାମ୍ନା କରିବା ଏବଂ କେମିତି ରୋକି ହେବ? ଦେଖନ୍ତୁ, ବଡ଼ ଆଶ୍ଚର୍ଯ୍ୟର କଥା, ତରନ୍ ତାରନ୍ ଯିଏ ଯୋଉ ଡିଷ୍ଟ୍ରିକ୍ଟ ଅଛି ସେ ପଞ୍ଜାବର ଭିତରକୁ, ତେଣୁ ଯୋଉ ବର୍ଡର ପାଖରୁ ଏତେ ଦୂରକୁ ସେମାନେ ଆସିକିରି ମଧ୍ୟ ଏଇଟା କରିପାରିଛନ୍ତି, ଏଇଟା ଗୋଟେ ବଡ଼ ଷଡ଼ଯନ୍ତ୍ର ଆଉ ଏକ ପ୍ରକାରର ଆମକୁ ମଧ୍ୟ ସତର୍କ ଆହୁରି ରହିବାର ଅଛି। ତେଣୁ ଡ୍ରୋନ୍କୁ ୟୁଜ୍ କରି ଏଭଳି କରିପାରିବାର କ୍ଷମତା ପାକିସ୍ତାନ ପାଖରେ କେଉଁଠୁ ଆସିଲା ତାକୁ ମଧ୍ୟ ଚିନ୍ତା କରିବାର ଅଛି। ତେଣୁ ଆମେ ନିଶ୍ଚିତ ଭାବରେ ପ୍ରସ୍ତୁତି ଅଛୁ। 1-2 ହେଉଛି ତାର ସବୁର ଜବାବ ମଧ୍ୟ ଦିଆଯିବ, ଏବଂ ପାକିସ୍ତାନ ଯଦି କୌଣସି ଭୁଲ ଭଟକା କରିକି ଆକ୍ରମଣ କୌଣସି ଜାଗାରେ ବି କରିବ, ଭାରତର କୌଣସି ଜାଗାରେ, ପାକିସ୍ତାନ ପୁଣି ତାପରେ ସର୍ଜିକାଲ ଷ୍ଟ୍ରାଇକ୍ରେ ମଧ୍ୟ ପ୍ରସ୍ତୁତି ଗ୍ରହଣ କରାଯିବ। ଶ୍ରୀଯୁକ୍ତ ଦାସ, ଦେଖନ୍ତୁ 26/11 ଆକ୍ରମଣ କଥା ଯଦି ଆମେ ମନେ ପକାଇବା, ସେ ସମୟରେ କେହି ବି ଜାଣିପାରିଲେନି ଏତେ ବଡ଼ ଆତଙ୍କବାଦୀ ଆକ୍ରମଣ ହୋଇଗଲା, କିନ୍ତୁ ଯଦିଓ ବର୍ତ୍ତମାନ ଗୁଇନ୍ଦା ବିଭାଗ ପାଖରେ ତଥ୍ୟ ଅଛି ଯେ ଆକ୍ରମଣ ହୋଇପାରେ, ତ ଆମେ ଯଦି କହିବା ସ୍ଥଳଭାଗ କଥା କୁହନ୍ତୁ, ଜଳଭାଗ କଥା କୁହନ୍ତୁ, କେତେ ଆମେ ସୁରକ୍ଷିତ ଭିତରେ ରହିଛୁ? କାରଣ ଆମେ ଯଦି ଦେଖିବା ଜଳଭାଗ, ଆମ ଯଦି ଆମ ଭାରତ କଥା କହିବା, ପୁରା ଜଳଭାଗ ଭର୍ତ୍ତି ହୋଇ ରହିଛି, ଏବଂ ଚାରିପଟରୁ ଯଦି କହିବା ଆତଙ୍କୀ ପ୍ରବେଶ କରିବାର ସମ୍ଭାବନା ରହିଛି। ସେପରି ଯଦି ସ୍ଥଳଭାଗ କଥା କହିବା, କିମ୍ବା ଯଦି ଆକାଶ ମାର୍ଗ କଥା କହିବା, କେମିତି ରୋକାଯାଇପାରିବ? କାରଣ ଆମେ ଯଦି ଆମର ପୁରା ମ୍ୟାପ୍ଟାକୁ ଦେଖୁଛେ, କେତେ ସୁରକ୍ଷିତ ଆମ ଦେଶ? ଗୋଟେ କଥା ଆମେ କହିପାରିବା ଯେ 26/11 ଯେବେ ହେଇଥିଲା ତାକୁ 10 ବର୍ଷ ବିତିଗଲାଣି, ତେଣୁ 10 ବର୍ଷ ଭିତରେ ଆମର ଇଣ୍ଟେଲିଜେନ୍ସ ଷ୍ଟ୍ରଙ୍ଗ ହେଇଛି, କୋଅର୍ଡିନେସନ୍ ବଢିଛି, ଆର୍ମି ଇଣ୍ଟେଲିଜେନ୍ସ ବା ଯାକ ଡିଫେନ୍ସ ଇଣ୍ଟେଲିଜେନ୍ସ କହୁଛୁ ଆମେ, ସେ ଇଣ୍ଟେଲିଜେନ୍ସ ସହିତ ପୁଲିସ ଇଣ୍ଟେଲିଜେନ୍ସର କୋଲାବରେସନ୍ ହଉନଥିଲା, ଏବେ ପୁଲିସ ଇଣ୍ଟେଲିଜେନ୍ସ, ଆର୍ମି ଇଣ୍ଟେଲିଜେନ୍ସ ଏବଂ ଏକ୍ସଟର୍ନାଲ ଇଣ୍ଟେଲିଜେନ୍ସ ର, ତେଣୁ ତାଙ୍କ ସମସ୍ତର କୋଅର୍ଡିନେସନ୍ ଗୋଟେ ଜାଗାରେ କରାଯାଉଛି, ଏବଂ ଯୋଉଟା ଆମର ପ୍ରାଇମ୍ ମିନିଷ୍ଟର୍ସ ଅଫିସ୍ ଅଛି PMO, ସେ ମଧ୍ୟ ସେ ଜିନିଷ ତଦାରଖ କରୁଛନ୍ତି। ଏବେ ଆମର ନିଶ୍ଚିତ ଭାବରେ ପଜିଟିଭ ଡେଭଲପମେଣ୍ଟ ହେଇଛି ଏଥିରେ, କାରଣ ଆମେ ନିଶ୍ଚିତ ଭାବରେ କ'ଣ ରହିପାରିବା ଯେ ସତର୍କତା ରହିବା ଆବଶ୍ୟକତା ଅଛି, କାରଣ ପାକିସ୍ତାନ ଯେତେବେଳେ ସବୁଆଡୁ ଫେର ମାରିଲାଣି, କେବଳ ଗୋଟିଏ ରାସ୍ତା ତାଙ୍କ ପାଖରେ ବାକି ଅଛି, ଇଏ ହେଉଛି ଆକ୍ରମଣ କରିବା। ତେଣୁ ଏହା ପ୍ରତି ନିଶ୍ଚିତ ଭାବରେ ଆମର ସତର୍କ ଘଣ୍ଟି ସବୁ ଆମର ସୁରକ୍ଷା କର୍ମୀଙ୍କ ପାଇଁ ବାଜିଛି, ଏବଂ ସୁରକ୍ଷାର ଯେ ମେନ୍ ହେଡ୍ ଅଛନ୍ତି, ଆର୍ମି, ନାଭି, ଏୟାରପୋର୍ଟ, କୋଷ୍ଟଗାର୍ଡ ଆଉ CRPF, BSF ସମସ୍ତଙ୍କୁ ମଧ୍ୟ ତୈନାତ କରିକି ମଧ୍ୟ ଆଲର୍ଟ କରାହେଇଛି, ଏବଂ ବର୍ଡର ପୁଲିସ ଯୋଉଟା ବର୍ଡର ଷ୍ଟେଟ ସବୁ ଅଛି, ଗୁଜରାଟ ହେଲା, ରାଜସ୍ଥାନ ହେଲା, ପଞ୍ଜାବ ହେଲା, ତାଙ୍କ କାଶ୍ମୀର ତ ଅଲରେଡି ତୈନାତ ଅଛନ୍ତି, ତେଣୁ ସବୁ ବର୍ଡର ଷ୍ଟେଟରୁ ପୁଲିସ ମାନଙ୍କୁ ମଧ୍ୟ ଆଉ ଏକ ପ୍ରକାର ଆଲର୍ଟ ପରିସ୍ଥିତି ରଖାହେଇଛି। ଆଉ ଗୋଟେ କଥା ହେଲା ଶ୍ରୀଯୁକ୍ତ ଦାସ, ଆମେ ସବୁବେଳେ ବର୍ତ୍ତମାନ ଆତଙ୍କୀ ଡରରେ ରହୁଛେ, ସବୁବେଳେ ଆମେ ଯଦି ଦେଖିବା ଗୋଟେ ଆତଙ୍କୀ ହମଲା ହୋଇପାରେ ଏବଂ ସେଇ ଭୟ ଭିତରେ ଆମ ପୁରା ଦେଶ ସବୁବେଳେ ଦେଇ ଗତି କରୁଛି, ତ ଏ ଆତଙ୍କୀ ହମଲାର କେବେ କହିପାରିବା ଅନ୍ତ ହେବ? ଆଉ କ'ଣ କ'ଣ ସବୁ ପ୍ରଚେଷ୍ଟା କରାଯାଇପାରିବା ଏହାକୁ ଅନ୍ତ କରିବା ପାଇଁ? ଦେଖନ୍ତୁ, ଅନ୍ତ କାହିଁକି ହବନି, ଆପଣ ତାର ଇତିହାସ ଯଦି ଜାଣିବେ, ଏବେ ଇମ୍ରାନ୍ ଖାନ୍ ଅଲରେଡି ଗୋଟେ ଦିନ ତଳେ ଆମେରିକାରେ ଗୋଟେ ରିସର୍ଚ୍ଚ ଅର୍ଗାନାଇଜେସନରେ କଥାବାର୍ତ୍ତା ସମୟରେ କହିଲେ ଯେ ଆମକୁ କିଭଳି CIA ବା ଆମେରିକାର ଇଣ୍ଟେଲିଜେନ୍ସ ଆମକୁ କେମିତି ଟ୍ରେନ୍ କରେଇଲା, ଆମେ କେମିତି ମୁଜାହିଦିନ ମାନଙ୍କୁ ଟ୍ରେନ୍ କଲୁ, ଆଉ ତା ଭିତରୁ କେମିତି ତାଲିବାନ ଆଉ ଅଲକାଇଦା ବାହାରିଲେ, ସେସବୁ ଜିନିଷ ଡିଟେଲ କହୁଥିଲେ। ତେଣୁ ସେ ଯୋଉ ବାହାରିଥିଲେ, ତାପରେ ଆଫଗାନିସ୍ତାନରେ ଯୋଉ ଯୁଦ୍ଧ ଚାଲିଥିଲା 1979ରୁ 1988-99 10 ବର୍ଷ ଚାଲିଥିଲା, ସେ ଯୁଦ୍ଧ ପରେ, ଆଫଗାନ ଇନଭେଜନ ଯୁଦ୍ଧ ପରେ, ସେମାନେ ଯେତେବେଳେ ରଷିଆ ଫେରିଗଲା, ରଷିଆ ଭାଙ୍ଗିଗଲା, ସେମାନଙ୍କୁ କାଶ୍ମୀର ମୁହାଁ କରାଇଥିଲା ପାକିସ୍ତାନ। ତେଣୁ ସେ କାଶ୍ମୀର ମୁହାଁ ହେଲା ପରେ ସେମାନେ ପାକ୍ ଅଧିକୃତ କାଶ୍ମୀରରେ ନିଜର ଆଡ୍ଡା ଜମେଇକିରି ଅଛନ୍ତି, ପାକିସ୍ତାନର ସମର୍ଥନ କରିଛି, ଦେଇଛି ଆର୍ମି ଏବଂ ISA କାମ କରୁଛନ୍ତି। ଏବେ ପାକିସ୍ତାନ ଯେତେବେଳେ ବ୍ୟତିବ୍ୟସ୍ତ ହୋଇପଡ଼ିଛି 370 ହଟେଇବା ପରେ, ତେଣୁ ସେମାନଙ୍କୁ ଲଞ୍ଚ ପ୍ୟାଡ୍କୁ ବ୍ୟବହାର କରିବା ପାଇଁ ବ୍ୟସ୍ତ ହୋଇପଡ଼ିଛି, ତେଣୁ କିଛି ନା କିଛି ଭାବରେ ସେମାନେ ପଞ୍ଜାବକୁ ୟୁଜ୍ କରିବେ, ଆଉ ଖାଲିସ୍ତାନକୁ ୟୁଜ୍ କରିବେ, ଜାମ୍ମୁ କାଶ୍ମୀରର ଯୋଉ ଆମର ଯୋଉ ବର୍ଡର ଏରିଆ ଅଛି ତାକୁ ୟୁଜ୍ କରିବେ, ତେଣୁ ଆମକୁ ସତର୍କ ରହିବାର ଅଛି। ଏ ଆତଙ୍କବାଦ ସହଜରେ ସମାଧାନ ହେବନି, ପାକିସ୍ତାନର ବର୍ତ୍ତମାନ ମେଜର ଜିନିଷ ହେଲାଣି, ପାକିସ୍ତାନ ଇକୋନୋମିକାଲି ବର୍ତ୍ତମାନ କ୍ରାଇସିସ୍ ଭିତରେ ଅଛି, ତେଣୁ FATF ର ଯୋଉ ଫାଇନାନ୍ସିଆଲ ଆକ୍ସନ ଟାସ୍କ ଫୋର୍ସ ର ଯୋଉ ନେକ୍ସଟ ଆକ୍ସନ ଅଛି, ସେ ଆକ୍ସନ ପରେ ନିଶ୍ଚିତ ଭାବରେ କିଛି ନା କିଛି ପଜିଟିଭ ପଏଣ୍ଟ ପାକିସ୍ତାନ ଉପରେ ପ୍ରେସର ପଡ଼ିବ ବୋଲି ଆମର ଆଶା।
ধন্যবাদ আমার সহ আলোচনা করে আপনার কমলাকান্ত দাস বৈদেশিক বিশেষজ্ঞ যা কুলে যেভাবে ভাবে বর্তমানে আতঙ্কী ষড়যন্ত্র করা যাচ্ছে আক্রমণ করা ভারত উপরে এবং চারি খলিস্তানী আতঙ্কবাদী যেতবে বর্তমানে ধরা পড়ছেন তাঁকু আহরি রিমান্ডে নিয়ে পচরা উচরা করা যাব কিন্তু এ ভিতরে ড্রোন ক্যামেরার ড্রোন জরিয়ার যেহেতু বর্তমানে আক্রমণ করা আতঙ্কী বর্তমান ষড়যন্ত্র করছেন কিভাবে তাকে প্রতিহত করা কিভাবে সে রোকা যাই পার সে নিয়ে বর্তমান কহা যদি সমস্তে তৈনাত অনেক এবং সুরক্ষা ব্যবস্থা যদি কহা উভয় তিন বাহিনী যদি কহা তিন বাহিনী বর্তমান সজা আক্রমণ কু রোকিবা পাই এবং যদি আক্রমণ হুয়ে তাকু সামনা করিবা পাই তো ফাইবর দ্বিতীয় বড় খবর ভারতরে বড় ধরনের আতঙ্কবাদী আক্রমণ নেই ষড়যন্ত্র করুছি আতঙ্কবাদী সংগঠন জৈশ এ মহম্মদ জয়পুর জাম্মু অমৃতসর পঠানকোট গান্ধীনগর কানপুর এবং লক্ষ্ণৌরে হয়ে পারে আক্রমণ কেবল সেটি নুহে জৈশর টার্গেটে প্রধানমন্ত্রী নরেন্দ্র মোদি গৃহমন্ত্রী অমিত শাহা ও এনএসএ অজিত ডোভাল থিবা গুইন্দা বিভাগ সূত্রর জনাপড়িছি সুরক্ষাকর্মী এনে আলর্ট জারি করা যাইছি ধারা 370 উচ্ছেদ পরঠু বিচলিত পাকিস্তান ভারতরে আতঙ্কবাদী পুরাই আক্রমণ করাইবা নেই যোজনা জারি রখিছি ভারত সরকার এ নিষ্পত্তি বিরোধে প্রতিশোধ নেওয়া ধমক দেইছি জৈশ দেশের 30টি বড় বড় সহর সমেত 4টি বিমান বন্দর উপরে আক্রমণ নেই ধমক বি দেইছি 30টি সহরের পুলিশ কর্মী আলর্টরে অছন্তি इस कंट्री की सिक्योरिटी को लेकर किसी भी प्रकार के जो चैलेंजेस क्यों न हो उसका मुकाबला करने की उसको डिफीट देने की ताकत हमारे फोर्स के जवानों में है चाहे वो हमारी चाहे वो आर्मी हो नेवल हो अथवा चाहे हमारी एयरफोर्स हो लखनऊ कानपुर जयपुर और अमृतसर जैसे 30 बड़े शहरों में आतंकी हमले हो सकते हैं केंद्रीय जांच एजेंसियों ने अलर्ट जारी कर कहा है कि न सिर्फ ये 30 बड़े शहर बल्कि देश के बड़े बड़े एयरपोर्ट भी आतंकियों के निशाने पर हैं जांच एजेंसियों का यह भी कहना है कि प्रधानमंत्री नरेंद्र मोदी गृह मंत्री अमित शाह और राष्ट्रीय सुरक्षा सलाहकार अजीत डोभाल भी आतंकियों के निशाने पर हैं जैश ए मोहम्मद ने धमकी देकर यह कहा है कि सितंबर माह में वे बड़े आतंकी हमले कर सकते हैं इस आतंकी हमले के धमकी के बाद जांच एजेंसियां चौकन्नी हो गई है और तमाम ऐसे सुरक्षा बलों के साथ तालमेल बैठाकर इन आतंकी हमलों को निस्तेनाबूद करने के लिए कमर कस ली है कैमरामैन हरीश के साथ अनिल न्यूज 18 दिल्ली টপ ফাইভর তৃতীয় বড় খবর এবং রাজ্য রাজনীতির বড় খবর বিজেপুর পাই খুব শীঘ্র প্রার্থী ঘোষণা করে পারে বিজেডি বিজেপুর উপনির্বাচন পাই নবীন নিবাসে বসিথিবা বিজেডি সমন্বয় কমিটি বৈঠক শেষে এই সূচনা দেইছন্তি বরিষ্ঠ নেতা প্রসন্ন আচার্য আউ কইছন্তি চয়ন নেই চূড়ান্ত হয়েছে নিষ্পত্তি খুব শীঘ্র দলীয় প্রার্থীঙ্ক না ঘোষণা করিবে সভাপতি 30ৰে দলীয় প্রার্থী নামাঙ্কন পত্র দাখল করবে নির্বাচন পাই দলীয় রণনীতি নেই বৈঠকরে আলোচনা হয়েছে দলীয় নেতাঙ্কু বৈঠকরে দায়িত্ব বণ্টন করা যাইথিবা কহিছন্তি প্রসন্ন আজিৰ বৈঠকরে নির্বাচন পাই গঠিত কমিটি সদস্য সঞ্জয় দাস বর্মা কলিকে সিংদেও পর্যবেক্ষক প্রফুল্ল কুমার মলিক বরিষ্ঠ নেতা প্রসন্ন আচার্য ও অরুণ সাহু প্রমুখ যোগ দেইথিলে বিজেপুর উপনির্বাচন সম্পর্কে আলোচনা হেলা পুঙ্খানুপুঙ্খ আলোচনা হেলা এবং যে বিজেপুর উপনির্বাচনে বিজু জনতা দল প্রতিদ্বন্দ্বিতা করিব এবং সে প্রতিদ্বন্দ্বিতারে আজ আমি যে কলনা কলু বিজু জনতা দলর অভূতপূর্ব বিজয় হাসল হব বিজু জনতা দলর যে প্রার্থী হবে আসন্তা 30 তারিখ দিন পদ্মপুরে রিটর্নিং অফিসর সামনে সে তাঁর প্রার্থীপত্র দাখল করবে সেটা আমার দলের সভাপতি ঠিক সময় ঘোষণা করবে সাংগঠনিক জিনিস উপরে কথা হল দায়িত্ব দেওয়া গেল বিভিন্ন নেতা বিভিন্ন জায়গায় আউ কেমতি আমি ইলেকশন লড়িবা এটা সিএম র সিট থিলা আর সিএম র প্রতিনিধি হিসাবে যে বি ঠিয়া হব সেই প্রকারে আমি তাঁকে ইলেকশন লড়িবা আর সেই প্রকারে বিজেপুর ডেভেলপমেন্ট হব এই জিনিসটা আপনি আনাউন্স করা যাব শীঘ্র যাহা বস্তুস্থিতি যেমানে আশায়ী অছন্তি সে সম্পর্কে আমি দলর সভাপতি অবগত করছু সর্বশেষ নিষ্পত্তি দলর সভাপতি মাননীয় মুখ্যমন্ত্রী নেবেন এবারে আসন্তকালে বিজেপুর উপনির্বাচন পাই প্রার্থী ঘোষণা করি পারে বিজেপি বরগড় অতাবিরারে বিজেপির বৈঠক পরে এভাবে সূচনা দিয়েছেন সাংসদ সুরেশ পূজারী আজ বিজেপি পক্ষরু বিজেপুর নির্বাচন নেই অতাবিরারে দলীয় নেতা ও কর্মকর্তাঙ্কর বৈঠক হইতিলা রাজ্যসভাপতি বসন্ত পণ্ডা পূর্বতন বিধায়ক কে ভি সিংদেও প্রদীপ পুরোহিত বরগড় সাংসদ সুরেশ পূজারী রাজ্য উপসভাপতি অশ্বিনী ষড়ঙ্গী বৈঠকরে যোগ দেইছিলে
ବିଜେପୁର ଉପନିର୍ବାଚନରେ ବିଜେପିର ବିଜୟ ପାଇଁ ଚାଲିଛି ସାଂଗଠନିକ ଆଲୋଚନା। ଆଜିର କାର୍ଯ୍ୟକର୍ତ୍ତାମାନଙ୍କର ସାଙ୍ଗରେ ଚର୍ଚ୍ଚା ଆଲୋଚନା ଏବଂ ଆଗାମୀ ଦିନରେ କେମିତିକରି ଯୁଦ୍ଧରେ କାର୍ଯ୍ୟକର୍ତ୍ତାମାନେ ଅକ୍ଳାନ୍ତ ପରିଶ୍ରମ କରିକିରି ନିଜର ଉଦ୍ୟମରେ ଭାରତୀୟ ଜନତା ପାର୍ଟିକୁ ଜୟଯୁକ୍ତ କରାବେ। ଯିଏ ବି ପ୍ରାର୍ଥୀ ହେଉ ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରୁ, ସେଥିପାଇଁ ଏକମନ ଏକପ୍ରାଣ ହେଇକି ସମବେତ ଉଦ୍ୟମ କରିକିରି ଜୟଯୁକ୍ତ କରାବା ପାଇଁ ଅଣ୍ଟା ଭିଡ଼ିବେ। ପ୍ରାର୍ଥୀ ଚୟନ ପ୍ରକ୍ରିୟା ବିଶେଷ ଜିଲ୍ଲା କରେ ନାହିଁ, ପ୍ରଦେଶ କରେ। ପ୍ରଦେଶରେ ପ୍ରାର୍ଥୀ ଚୟନ ପ୍ରକ୍ରିୟାକୁ ନେଇକରି ଆଲୋଚନା ଆରମ୍ଭ ହେଲାଣି। ଆପଣ ଆସନ୍ତାକାଲି ବୋଧେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଘୋଷଣା ହେଇଛି। ଚ୍ୟାଲେଞ୍ଜ ସବୁ ନିର୍ବାଚନରେ ହୁଏ ଏବଂ ସେଇ ଚ୍ୟାଲେଞ୍ଜଟାକୁ ସେଇ ଚ୍ୟାଲେଞ୍ଜ ଆକାରରେ ହିଁ ଆମେ ନେଇକରି ଜିତିବା ପାଇଁ ଲଢ଼େ। କିଏ ପ୍ରାର୍ଥୀ ହେବ ଭାରତୀୟ ଜନତା ପାର୍ଟି ପାଇଁ ସେଇଟା ଗୁରୁତ୍ୱପୂର୍ଣ୍ଣ ନୁହଁ। ଗୁରୁତ୍ୱପୂର୍ଣ୍ଣ ହେଉଛି ଯିଏ ବି ପ୍ରାର୍ଥୀ ହେବ ଭାରତୀୟ ଜନତା ପାର୍ଟିର ବିଜେପୁରରେ, ବିଜେପୁରରେ ବିଜୁ ଜନତା ଦଳର ଶାସନ ବିରୁଦ୍ଧରେ ଜନମତ ତିଆରି ହୋଇଛି ଏବଂ ସେ ଜନମତକୁ ଭୋଟରେ ରୂପାନ୍ତରିତ କରିକି ଗୋଟେ ଐତିହାସିକ ନିର୍ବାଚନ କରିବା ପାଇଁ ଭାରତୀୟ ଜନତା ପାର୍ଟି ଯାଉଛି। ଏପଟେ ବିଜେପୁର ପାଇଁ କଂଗ୍ରେସ ମଧ୍ୟ ତାର ସମର ସଜା ଚୂଡ଼ାନ୍ତ କରିଛି। ଏଆଇସିସିକୁ ଯାଇଛି କଂଗ୍ରେସ ପ୍ରାର୍ଥୀ ତାଲିକା। ବିଜେପୁର ଉପନିର୍ବାଚନ ପାଇଁ କଂଗ୍ରେସ ତାର 5 ପ୍ରାର୍ଥୀଙ୍କ ନାଁ ଦିଲ୍ଲୀ ପଠାଇଛି। ପ୍ରାର୍ଥୀ ଚୟନ ନିଷ୍ପତ୍ତି ଏଆଇସିସି ଉପରେ ନ୍ୟସ୍ତ କରିଛନ୍ତି ପିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଆଉ କହିଛନ୍ତି ତାଲିକାରେ ନୂଆ ଓ ଯୋଗ୍ୟ ପ୍ରାର୍ଥୀ ରହିଛନ୍ତି, ତେବେ ଚୂଡ଼ାନ୍ତ ନିଷ୍ପତ୍ତି ଏଆଇସିସି ନେବ ବୋଲି କହିଛନ୍ତି ନିରଞ୍ଜନ। ଚାରିପାଞ୍ଚ ଜଣଙ୍କ ନାଁ ରେକମେଣ୍ଡ କରିଛନ୍ତି, ସମିତିଙ୍କ ବାୟୋଡାଟା ସହ ରିପୋର୍ଟ ସହ କାଲି ପଠାଇ ଦିଆଯାଇଛି। ଆଶା କରୁଛୁ ଆଜି ତାଙ୍କର ସବିଶେଷ ନିଷ୍ପତ୍ତି ଏଆଇସିସି ଦେବ, ଆମେ ତ ଏଆଇସିସି ନିଷ୍ପତ୍ତି କରିବୁ। ତିନି ଦଳର ଚୟନ ସରିଛି, ଏବେ ଘୋଷଣା ବାକି ଅଛି। ନ୍ୟୁଜରୁମ୍ରେ ଅଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ, ତାଙ୍କ ପାଖକୁ ଯିବା। ଅଜେଶ, ଯଦି କହିବା ତିନି ଦଳ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଛନ୍ତି ପ୍ରାର୍ଥୀ ତାଲିକା ଘୋଷଣା କରିବା ପାଇଁ ଏବଂ ଚୟନ ପ୍ରକ୍ରିୟା ଯଦି କହିବା ସରିଛି, ଯଦି କଂଗ୍ରେସ କଥା କହିବା ନୂଆ ଯୋଗ୍ୟ ପ୍ରାର୍ଥୀ ତାଲିକା ରହିଛନ୍ତି ଏବେ ଯେଉଁ ବିଜେପୁର ଉପନିର୍ବାଚନ ଲଢ଼ିବା ପାଇଁ, ଅନ୍ୟପଟେ ବିଜେଡି ଏବଂ ବିଜେପି କଥା କହିବା ମଧ୍ୟ ସେମାନଙ୍କର ବୈଠକ ସରିଛି, ଆଲୋଚନା ସରିଛି, ପ୍ରାର୍ଥୀ ଘୋଷଣା ବାକି ଅଛି। ଏ ଭିତରେ କେତେ ପ୍ରସ୍ତୁତ ଅଛନ୍ତି ତିନି ଦଳ ଏବଂ କାହା କାହାକୁ ବର୍ତ୍ତମାନ ଆଶାୟୀ ଭାବେ ଅନୁମାନ କରାଯାଉଛି? ବିଜେପୁର ନିର୍ବାଚନକୁ ନେଇ ବର୍ତ୍ତମାନ ତିନି ଦଳ କସରତ ଆରମ୍ଭ କରିଦେଇଛନ୍ତି। ଯେଭଳି ଆପଣ କହୁଥିଲେ କି ବର୍ତ୍ତମାନ ଚୟନ ଶେଷ ହୋଇଛି, କେବଳ ନିଷ୍ପତ୍ତିକୁ ଅପେକ୍ଷା ରହିଛି। କାରଣ ଜାତୀୟ ଦଳ ବିଜେପି ହେଉ ଏବଂ କଂଗ୍ରେସ, ସେ ହାଇକମାଣ୍ଡଙ୍କ ଉପରେ ନିର୍ଭର କରୁଥିବା ବେଳେ ବର୍ତ୍ତମାନ ବିଜେଡି ତାଙ୍କର ସୁପ୍ରିମକୋର୍ଟ ଉପରେ ବର୍ତ୍ତମାନ ନିର୍ଭର କରୁଛି ଏବଂ ଚୂଡ଼ାନ୍ତ ନାଁ ପଠାଇ ସାରିଛି, କେବଳ ଅପେକ୍ଷା ରହି ବାକି ରହିଛି ନିଷ୍ପତ୍ତିକୁ, କେବେ ମୋହର କେବେ ମାରୁଛନ୍ତି ଏବଂ କେବେ ନିଷ୍ପତ୍ତି ନେଉଛନ୍ତି ସୁପ୍ରିମ, ତା ଉପରେ ମଧ୍ୟ ଦଳ ନିର୍ଭର କରୁଛି। ଯଦି କହିବା ଆଜି ଏ କ୍ରମରେ ନବୀନ ନିବାସରେ ବିଜେଡି ପକ୍ଷରୁ ମଧ୍ୟ ମାନସ ମନ୍ଥନ ହୋଇଥିଲା, ଯେଉଁ ସମନ୍ୱୟ କମିଟି ରହିଛି ସେ ବୈଠକ ବସିଥିଲା। ବୈଠକରେ ବିଭିନ୍ନ ପ୍ରସଙ୍ଗରେ ମୁଖ୍ୟତଃ 3-4 ପ୍ରସଙ୍ଗରେ ଆଲୋଚନା ହୋଇଛି, ଯେପରିକି ପ୍ରାର୍ଥୀ ଚୟନ କଥା କୁହନ୍ତୁ, ଦଳର ଷ୍ଟ୍ରାଟେଜି କ'ଣ ରହିବ ଆଗାମୀ ନିର୍ବାଚନ ଲଢ଼ିବା ପାଇଁ ଏବଂ ପ୍ରଚାର ଶୈଳୀ କ'ଣ ରହିବ, ଏହି 2-3 ପ୍ରସଙ୍ଗରେ ମୁଖ୍ୟତଃ ଗୁରୁତ୍ୱାରୋପ କରାଯାଇଛି ଏବଂ ଆଲୋଚନା ମଧ୍ୟ ହୋଇଛି ଏବଂ ରଣନୀତି ମଧ୍ୟ ପ୍ରସ୍ତୁତ ହୋଇଛି। ଯେଭଳି କୁହାଯାଉଥିଲା ଏକାଧିକ ଦାବିଦାର ଯେହେତୁ ରହିଛନ୍ତି, ଅନେକ ନାଁ ମଧ୍ୟ ଦିନକୁ ଦିନ ଆଶାୟୀଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି, ଆଜି ବି ଜଣେ ଆଶାୟୀ ମଧ୍ୟ ଆସିଥିଲେ ନବୀନ ନିବାସକୁ, ତେଣୁ ଦଳ ସମନ୍ୱୟ କମିଟି ରହିଛି, ସେ ଏକ ପ୍ରକାର ଗୋଟେ ନାମ ଚୂଡ଼ାନ୍ତ କରି ସୁପ୍ରିମକୁ ଦେଇଛି ଏବଂ ଆଉ ଗୋଟେ କଥା କୁହାଯାଉଛି ଯେ ସୁପ୍ରିମଙ୍କ ନିକଟକୁ ଏକାଧିକ ଆବେଦନ ମଧ୍ୟ ଆସୁଛି, ସିଧାସଳଖ ଯେଉଁ ଆବେଦନ ଆସୁଛି ତା ଉପରେ ମଧ୍ୟ ବିଚାର କରାଯାଉଛି। ଏହି 2 ରିପୋର୍ଟକୁ ବିଚାର କରିବା ପରେ ସୁପ୍ରିମ କୁହାଯାଉଛି ଯେ 27 ସୁଦ୍ଧା ମୋହର ମାରିପାରନ୍ତି। ଆଜି ମଧ୍ୟ ଯେ ବୈଠକ ପରେ ପ୍ରଶ୍ନାଚାରରେ ମଧ୍ୟ ସୂଚନା ଦେଇଛନ୍ତି, ଯେହେତୁ 30 ଦିନ ହିଁ ଦଳୀୟ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିବେ, ତା ପୂର୍ବରୁ ହିଁ ଦଳ ପ୍ରାର୍ଥୀ ଘୋଷଣା କରିବ, କାରଣ 27 ସୁଦ୍ଧା ଘୋଷଣା କରାଯାଇପାରିବ ବୋଲି ମଧ୍ୟ କୁହାଯାଉଛି। ଏହା ସହିତ ଯେଉଁ ନିର୍ବାଚନର ଯେଉଁ ଦାୟିତ୍ୱ ମଧ୍ୟ ବଣ୍ଟନ କରାଯାଇଛି ଯେ କେଉଁ ନେତା କେଉଁ ବ୍ଲକରେ ରହିବେ ଏବଂ କେଉଁ ପଞ୍ଚାୟତର କେଉଁ ନେତାମାନେ ରହିବେ, ସେ ନେଇ ମଧ୍ୟ ଆଜି ଦାୟିତ୍ୱ ମଧ୍ୟ ବଣ୍ଟନ କରାଯାଇଛି। ଯଦି କହିବା 3 ବ୍ଲକ ପାଇଁ 3-4 ହେଭିୱେଟ୍କୁ ମଧ୍ୟ ସେଠାରେ ଦାୟିତ୍ୱ ଦିଆଯାଇଛି, ଯେଭଳିକି ବିଜେପୁର ବ୍ଲକ କଥା କୁହାଯାଉଛି, ବିଜେପୁର ବ୍ଲକ ଦାୟିତ୍ୱ ଦିଆଯାଇଛି ଅରୁଣ ସାହୁକୁ, ଯାହା ସୂଚନା ଆସୁଛି ଯେ ଅରୁଣ ସାହୁଙ୍କୁ ବିଜେପୁର ବ୍ଲକ ଦାୟିତ୍ୱ ଦିଆଯାଇଛି। ସେପରି ଗାଇସିଲଟ ବ୍ଲକ ଦାୟିତ୍ୱରେ ରହିବେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଆଉ ଏପଟେ ରହିଛି ଯଦି କହିବା ଯେଉଁ ବରପାଲି ବ୍ଲକଟି ରହିଛି ସେଠାରେ ରହିବେ ସଞ୍ଜୟ ଦାସବର୍ମା ଏବଂ ଅତନୁ ସବ୍ୟସାଚି ନାୟକ। ଏହି 4 ଜଣଙ୍କୁ ବିଜେପୁରର ଏହି 3 ବ୍ଲକର ଦାୟିତ୍ୱ ଦିଆଯାଇଛି ଏବଂ ଏହା ବାଦ ଯଦି ନିଜେ ମଧ୍ୟ
ସୁପ୍ରିମୋ ସେଠି ପ୍ରଚାର କରିବାକୁ ଯିବେ, ଆଉ ଯେଉଁ ଦଳୀୟ ନେତାମାନେ ରହିଛନ୍ତି, ଯେ ହେଭିୱେଟ୍ ମାନେ ରହିଛନ୍ତି, ଯେଉଁମାନେ ଷ୍ଟାର୍ କ୍ୟାମ୍ପେନର୍ କିଏ ହେବେ, ସେ ନେଇ ମଧ୍ୟ ଆଲୋଚନା ହୋଇଛି। ସେମାନେ କେବେ ପ୍ରଚାର କରିବେ, ପ୍ରଚାର ମଇଦାନ କୋହଲାଇବେ ଏବଂ ପ୍ରଚାର ଶୈଳୀ କ'ଣ ରହିବ, ସେ ସଂକ୍ରାନ୍ତରେ ମଧ୍ୟ ବିସ୍ତୃତ ଭାବେ ମଧ୍ୟ ଆଜି ଏକ ପ୍ରକାର ରୂପରେଖ ମଧ୍ୟ ପ୍ରସ୍ତୁତ କରାଯାଇଛି। ଯଦି କହିବା ବିଜେଡି ଏକ ପ୍ରକାର ରଣକ୍ଷେତ୍ରକୁ ବା ମଇଦାନ କୋହଲାଇବା ପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଛି ଏବଂ ସେଠାରେ ମଧ୍ୟ ଯାହା ତୃଣମୂଳ ସ୍ତରରେ ମଧ୍ୟ ବୈଠକ ମଧ୍ୟ କରାଯାଉଛି, ଆଲୋଚନା ମଧ୍ୟ କରାଯାଉଛି। ଏପଟେ ଯଦି ବିଜେପି କଥା ଯଦି କହିବାକୁ ଯିବା, ବିଜେପି ମଧ୍ୟ ଆଜି ଅତାବିରାରେ ମଧ୍ୟ ବୈଠକ କରିଛି। ଯେଉଁ ଦଳର ତୁଙ୍ଗ ନେତାମାନେ ରହିଛନ୍ତି ସେମାନେ ମଧ୍ୟ ସେଠି ବିଚାର ବିମର୍ଶ ମଧ୍ୟ ମାନସ ମନ୍ଥନ ମଧ୍ୟ କରିଛନ୍ତି, ଯିଏକି ରାଜ୍ୟ ସଭାପତି ଥିଲେ, ସାଂସଦ ସୁରେଶ ପୂଜାରୀଙ୍କ କଥା କୁହନ୍ତୁ, କେବି ସିଂହ ପୂର୍ବତନ ସଭାପତି କେବି ସିଂହଙ୍କ କଥା କୁହନ୍ତୁ, ଏ ସମସ୍ତ ହେଭିୱେଟ୍ ମାନେ ସେଠାରେ ରହି ମାନସ ମନ୍ଥନ ମଧ୍ୟ କରିଛନ୍ତି। ଦଳ ସେଠି କ'ଣ ପ୍ରସଙ୍ଗ କରିବ, କାହାକୁ କେଉଁ ପ୍ରସଙ୍ଗକୁ ନେଇ ଦଳ ବିଜେପୁରବାସୀଙ୍କ ପାଖକୁ ଯିବ ଏବଂ ସେଠାରେ ମଧ୍ୟ ବାଜି ମାରିବ, ସେ ପ୍ରସଙ୍ଗରେ ମଧ୍ୟ ଚୂଡ଼ାନ୍ତ ଭାବେ ମଧ୍ୟ ଆଜି ଗୋଟେ ଆଲୋଚନା ହୋଇଛି। ଏବଂ ଯେଉଁ ତିନୋଟି ନାମ ମଧ୍ୟ ଗତକାଲି ଯାହାକି ବିଷ୍ଣୁ ସେଠି ସୂଚନା ଦେଉଥିଲେ, ଯେ ତିନୋଟି ନାମ ବର୍ତ୍ତମାନ କେନ୍ଦ୍ରୀୟ କମିଟିକୁ ପଠା ସରିଛି ଏବଂ ଅପେକ୍ଷା ରହିଛି ଯେ ଆସନ୍ତାକାଲି ସୁଦ୍ଧା ତା ମଧ୍ୟ ନାଁ ଆସିପାରେ ଏବଂ ଘୋଷଣା ମଧ୍ୟ ହୋଇପାରେ। କାରଣ ଏଇ ତିନି ନାଁ ଭିତରେ ଯଦି କହିବା, ସନତ ଗଡ଼ିଆଙ୍କ ନାଁ ଯେତେବେଳେ ଚର୍ଚ୍ଚା ହେଉଥିଲା ଏବଂ ଅଶୋକ ପାଣିଗ୍ରାହୀଙ୍କ ନାଁ ଚର୍ଚ୍ଚା ହେଉଥିଲା, ୟା ଭିତରେ ପ୍ରଦୀପ ପୁରୋହିତଙ୍କ ନାଁ ମଧ୍ୟ ଯୋଡ଼ି ହେଉଛି। ଯେତେବେଳେ ପଦ୍ମପୁରରୁ ବିଧାନସଭା ଆସନରୁ ସେ ପରାଜିତ ହୋଇଥିଲେ, ଦଳ ତାଙ୍କୁ ମଧ୍ୟ ସେଠୁ ପ୍ରାର୍ଥୀ କରିବ ବୋଲି ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ହେଉଛି। ସେ ମଧ୍ୟ ଆଜି ବୈଠକରେ ଉପସ୍ଥିତ ଥିଲେ, ତାଙ୍କ କଥା ମଧ୍ୟ ବିଚାରକୁ ନିଆଯାଉଥିବା ମଧ୍ୟ କୁହାଯାଉଛି। ଯେହେତୁ ତିନିଟି ନାଁ ମଧ୍ୟ କେନ୍ଦ୍ରୀୟ କମିଟିକୁ ପଠା ସରିଛି, ଆସନ୍ତାକାଲି ଘୋଷଣାକୁ ବାକି ରହିଛି, ଯାହା ଆଜି ସୁରେଶ ପୂଜାରୀ ମଧ୍ୟ ସୂଚନା ଦେଉଥିଲେ ଯେ ଆସନ୍ତାକାଲି ସୁଦ୍ଧା ଦଳୀୟ ପ୍ରାର୍ଥୀଙ୍କ ନାମ ମଧ୍ୟ ଘୋଷଣା କରାଯାଇପାରେ। ଯଦି କଂଗ୍ରେସ କଥା କହିବା, କଂଗ୍ରେସ ଅବଶ୍ୟ ଯେତେବେଳେ ଅସ୍ତିତ୍ୱ ହରାଇଛି ବୋଲି କୁହାଯାଉଛି ନିର୍ବାଚନରେ ଶୋଚନୀୟ ପରାଜୟ ପରେ, ବିଜେପୁର ପାଇଁ ଅଣ୍ଟା ଭିଡ଼ିଛି। କାରଣ ସମସ୍ତଙ୍କ ଅପେକ୍ଷା କଂଗ୍ରେସ ଆଗୁଆ ହିଁ ଏକ କମିଟି ଗଠନ କରିଥିଲା, ଯେଉଁ ସମନ୍ୱୟ କମିଟି ଗଠନ କରି ବିଜେପୁରକୁ ହିଁ ପଠାଇଥିଲା, ଯିଏକି ନରସିଂହ ମିଶ୍ର ଅଧ୍ୟକ୍ଷ ଥିଲେ ଏବଂ 9 ଜଣ ଅନ୍ୟ ସଦସ୍ୟ ମଧ୍ୟ ଥିଲେ। ସେ ବିଭିନ୍ନ ସ୍ଥାନରେ ବୁଲିଥିଲେ ଏବଂ ଲୋକମାନଙ୍କ ସହିତ ଆଲୋଚନା କରିଥିଲେ। ତୃଣମୂଳ ସ୍ତରରୁ ରିପୋର୍ଟ ଆସିବା ପରେ ସେ ମଧ୍ୟ ପିସି ସଭାପତିଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ, ଗତକାଲି ମଧ୍ୟ ସେ ବୈଠକ ବସିଥିଲା। ସେଠାରେ ଦଳ କାହାକୁ ପ୍ରାର୍ଥୀ କରିବ ଏବଂ ପ୍ରସଙ୍ଗ କ'ଣ କରିବ, ଯେଉଁ ତୃଣମୂଳ ସ୍ତରରୁ ଯେଉଁ ରିପୋର୍ଟ ଆସିଛି ତାକୁ ଆଧାର କରି ହିଁ ଦଳ ନିର୍ବାଚନ ଲଢ଼ିବ। କାରଣ କାଲି ବୈଠକରେ ମଧ୍ୟ ଏ ନେଇ ଚୂଡ଼ାନ୍ତ ରୂପରେଖ ମଧ୍ୟ ପ୍ରସ୍ତୁତ ହୋଇଥିଲା ଏବଂ ଯେଉଁ 4-5ଟି ନାଁ ଉପରେ ବିଚାର କରାଯାଉଥିଲା, ତା ଉପରେ ମଧ୍ୟ ଆଜି ପିସିସି ସଭାପତି ମଧ୍ୟ ତାକୁ କେନ୍ଦ୍ରୀୟ କମିଟିକୁ ପଠାଇଛନ୍ତି ବା AICC ନିକଟକୁ ମଧ୍ୟ ପଠାଇଛନ୍ତି। ତା ମଧ୍ୟ ଆସନ୍ତାକାଲି କିମ୍ବା ଆଜି ସନ୍ଧ୍ୟା ସୁଦ୍ଧା ମଧ୍ୟ ତା ମଧ୍ୟ ଘୋଷଣା ହୋଇପାରେ ବୋଲି ମଧ୍ୟ ସୂଚନା ଆସୁଛି। ଧନ୍ୟବାଦ ଅଜେଶ, ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଯାହା ଆପଣ କହୁଛନ୍ତି, ବର୍ତ୍ତମାନ ତିନି ଦଳ ନିଜ ନିଜର ସୁପ୍ରିମୋଙ୍କୁ ପଠାଇ ସାରିଛନ୍ତି ତାଲିକା, ଏବଂ ଯେଉଁ ପ୍ରାର୍ଥୀମାନେ ବର୍ତ୍ତମାନ ମଇଦାନକୁ ଓହ୍ଲାଇବେ ବିଜେପୁର ଉପନିର୍ବାଚନ ପାଇଁ ସେମାନଙ୍କର ଚୟନ ସରିଛି, କେବଳ ଘୋଷଣା ବାକି ଅଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଆପଣ ଦେଖୁଥିଲେ ଯେଭଳି ଭାବରେ ବିଜେପୁର ଉପନିର୍ବାଚନ ପାଇଁ ବର୍ତ୍ତମାନ ସମସ୍ତ ପ୍ରସ୍ତୁତି ସରିଛି ଏବଂ ଚୟନ ମଧ୍ୟ ସରିଛି, କେବଳ ଘୋଷଣା ବାକି ଅଛି ତିନି ଦଳର ପ୍ରାର୍ଥୀକୁ ନେଇ। ଟପ୍5ରେ ଚତୁର୍ଥ ବଡ଼ ଖବର, ଲଗାଣ ବର୍ଷାରେ ବେହାଲ ସାରା ରାଜ୍ୟ, ରାଜଧାନୀବାସୀ ଭୋଗିଛନ୍ତି ଜଳ ଯନ୍ତ୍ରଣା, ନାଳ ନର୍ଦ୍ଦମା ପୁରୀ ପୁରୀ, ମୁଖ୍ୟ ରାସ୍ତାରେ ଚାଲୁଛି ପାଣି। ଗୌରୀନଗର, ଫରେଷ୍ଟ ପାର୍କ, ଲକ୍ଷ୍ମୀସାଗର, ରସୁଲଗଡ଼, ଚିନ୍ତାମଣିଶ୍ୱର, ନୟାପଲ୍ଲୀ, ଆଚାର୍ଯ୍ୟ ବିହାରରେ ନାହିଁ ନଥିବା ଅବସ୍ଥା। ଗୌରୀନଗରରେ ଘରେ ପାଣି ପଶିଯିବାରୁ ଲୋକେ ଅନେକ ହଇରାଣ ହୋଇଛନ୍ତି। ଲକ୍ଷ୍ମୀସାଗରରେ ଯିବା ଆସିବା ମୁସ୍କିଲ ହୋଇପଡ଼ିଛି। ଦୀର୍ଘ 6 ବର୍ଷ ହେଲା ଜାଇକା ପ୍ରକଳ୍ପ କଟକବାସୀଙ୍କୁ ବି ହନ୍ତସନ୍ତ କରୁଥିବା ବେଳେ 2 ଦିନର ଲଗାଣ ବର୍ଷାରେ ଦୁର୍ଦ୍ଦଶା ଦ୍ୱିଗୁଣିତ ହୋଇଛି। ସହରର ତଳିଆ ଅଞ୍ଚଳରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ବିଭିନ୍ନ ସାହିରେ ଲୋକଙ୍କ ଘରେ ଘରେ ପାଣି ପଶିଛି। ସହରର ଜଳବନ୍ଦୀ ସ୍ଥିତି ଦେଖି ତୁରନ୍ତ ରାସ୍ତା କାମ ସାରିବାକୁ ଜାଇକା କର୍ତ୍ତୃପକ୍ଷଙ୍କ ସହ ଜରୁରୀ ବୈଠକ କରିଥିଲେ ଚୌଦ୍ୱାର କଟକ ବିଧାୟକ। ଲଗାଣ ବର୍ଷାରେ ଜଳାର୍ଣ୍ଣବ ପୁରୀ, ମଙ୍ଗଳବାର ରାତିରୁ ସହରରେ ଲାଗି ରହିଥିଲା ତୁହାକୁ ତୁହା ବର୍ଷା। ମାର୍କେଟ ଛକ, ବଗଲା ଧର୍ମଶାଳା ଛକ, ମେଡିକାଲ ଛକ, ବଳଗଣ୍ଡି ଛକରେ ସୃଷ୍ଟି ହୋଇଥିଲା କୃତ୍ରିମ ବନ୍ୟା ପରିସ୍ଥିତି। ବେଳାଭୂମି ମାର୍ଗ ଏବଂ VIP ରୋଡ୍ରେ ବି ଲହଡ଼ି ଭାଙ୍ଗୁଥିଲା ବର୍ଷା ଜଳ। ବଡ଼ଦାଣ୍ଡରେ ପାଣି ଜମି ରହିବାରୁ ବ୍ୟବସାୟୀମାନେ ଦୋକାନ ଖୋଲି ପାରିନଥିଲେ। ସେପଟେ ଢେଙ୍କାନାଳରେ ବି ବର୍ଷା ଯୋଗୁଁ ସ୍ଥିତି ବେହାଲ, ସହରର କେତେକ ଅଞ୍ଚଳରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ଲୋକେ ଘରୁ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଲଗାଣ ବର୍ଷାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲାରେ ସବୁ ସ୍କୁଲ ଛୁଟି ଘୋଷଣା କରାଯାଇଛି, ତେବେ ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ପାଣିପାଗ ବିଭାଗ କହୁଛି ଘୂର୍ଣ୍ଣିବଳୟ ପ୍ରଭାବରେ ଆହୁରି 24 ଘଣ୍ଟା ବର୍ଷା ଲାଗି ରହିବ। ବର୍ତ୍ତମାନ ଘୂର୍ଣ୍ଣିବଳୟ କର୍ଣ୍ଣାଟକ ଉପରେ ରହିଛି, ସେପଟେ ଆଭ୍ୟନ୍ତରୀଣ ଓଡ଼ିଶା ଦେଇ ଝାଡ଼ଖଣ୍ଡ ପର୍ଯ୍ୟନ୍ତ ଏକ ଟ୍ରାପ୍ ଲାଇନ୍ ବି ଯାଇଛି, ଯାହା ପ୍ରଭାବରେ ବର୍ଷାର ପରିମାଣ ଅଧିକ ରହିବ। ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ପ୍ରତି ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଅନ୍ୟ 11ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଗାମୀ 48 ଘଣ୍ଟା ମଧ୍ୟରେ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ, କିନ୍ତୁ ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ କମିବ।
ଗତ 24 ଘଣ୍ଟାରେ ପୁରୀ କୃଷ୍ଣପ୍ରସାଦରେ ସର୍ବାଧିକ 165.2 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ଗୋପରେ 165 ମିଲିମିଟର, ବାଲେଶ୍ୱରରେ 152 ମିଲିମିଟର, ଭୁବନେଶ୍ୱରରେ 126 ମିଲିମିଟର ବର୍ଷା ରେକର୍ଡ ହୋଇଛି। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ କହିଛନ୍ତି ସମ୍ଭାବ୍ୟ ବର୍ଷା ଓ ବନ୍ୟା ସ୍ଥିତି ନେଇ 15 ଜିଲ୍ଲାର ଜିଲ୍ଲାପାଳଙ୍କୁ ଆଲର୍ଟ କରାଯାଇଛି। आज मेनली मोस्ट प्लेसेस में ही आपका मॉडरेट रेनफॉल, लाइट टू मॉडरेट रेनफॉल रहेगा। मेनली कोस्टल एंड नॉर्दर्न डिस्ट्रिक्ट्स में मॉडरेट रेनफॉल क्वांटिटी ज़्यादा रहेगा, बट सभी जगह में रेनफॉल रहेगा। और हैवी टू वेरी हैवी रेनफॉल वार्निंग जो है इसमें पुरी, खुर्दा, जगत सिंहपुर, कटक, बालासोर, मयूरभंज, ये 7 डिस्ट्रिक्ट, हाँ 6 डिस्ट्रिक्ट में हम लोग पकड़ू रेगुलर मैन को आने तक मैप सब तैयारी करते किप भाव में कौ कौ जगार ये प्रण एरिया अच्छे केमती लोक रेस्क्यू कर बोट अच्छे कि नहीं, खाद्यपेय अच्छे कि नहीं, अन्य कथ ये सब कथ ଲଗାଣ ବର୍ଷାରେ ବେହାଲ ହୋଇଛି ସାରା ରାଜ୍ୟ ଏବଂ ଆଗକୁ ମଧ୍ୟ ଆହୁରି 48 ଘଣ୍ଟା ପର୍ଯ୍ୟନ୍ତ ଯଦି କହିବା ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହୋଇପାରେ। ଉପକୂଳ ଓଡ଼ିଶାରେ ଯଦିଓ ବର୍ଷାର ପରିମାଣ କମ୍ ରହିବ କିନ୍ତୁ 24 ଘଣ୍ଟା ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି ଏବଂ ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ପୁରା ରାଜ୍ୟ। ଅବସ୍ଥା ସଙ୍ଗୀନ ହୋଇପଡ଼ୁଛି କାରଣ ଲଗାତାର 2 ଦିନ ହେବ ବର୍ଷା ଜାରି ରହିଛି। ନ୍ୟୁଜରୁମ୍ରେ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ଯଦି କହିବା ବର୍ଷା ଲଗାତାର ଜାରି ରହିଛି, ବିଭାଗ କହୁଛି ଆହୁରି 48 ଘଣ୍ଟା ବର୍ଷିବ, ଆହୁରି କେତେ ସ୍ଥିତି ବେହାଲ ହୋଇପାରେ ଆଶଙ୍କା ରହୁଛି? ଦେଖନ୍ତୁ ସ୍ୱାତି, ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ବର୍ଷାର ପ୍ରଭାବ ରହିବ, ଯାହା ବଙ୍ଗୋପସାଗରରେ, ପଶ୍ଚିମ ମଧ୍ୟ ବଙ୍ଗୋପସାଗରରେ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ବର୍ତ୍ତମାନ ତାହା କର୍ଣ୍ଣାଟକ ଉପରେ ରହିଛି ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ଦେଇ ଝାଡ଼ଖଣ୍ଡ ପର୍ଯ୍ୟନ୍ତ ଏକ ଟ୍ରପ୍ ଲାଇନ୍ ଯାଇଛି, ଯାହାର ପ୍ରଭାବରେ ଓଡ଼ିଶାରେ ବର୍ଷା ରହୁଛି ଏବଂ ଯାହା କୁହାଯାଉଛି ଯେ ସେପ୍ଟେମ୍ବର ଶେଷ ମାସରେ ଇଷ୍ଟର୍ଲି ବା ଇଷ୍ଟର୍ଲ ପବନ ଯାହା କୁହାଯାଉଛି ତା'ର ପ୍ରଭାବ ରହିଥିବାରୁ ଲଘୁଚାପରେ ଯେତିକି ପରିମାଣର ବର୍ଷା ହୁଏ ଘୂର୍ଣ୍ଣିବଳୟରେ ମଧ୍ୟ ସେତିକି ପରିମାଣର ବର୍ଷା ହୋଇଥାଏ। ଏଣୁ ଘୂର୍ଣ୍ଣିବଳୟର ପ୍ରଭାବ ଯୋଗୁଁ ସାରା ରାଜ୍ୟରେ ବର୍ଷା ରହିଛି ଏବଂ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ରହିବ ଏବଂ 24 ଘଣ୍ଟା ପରେ ବର୍ଷାର ପରିମାଣ ସାମାନ୍ୟ କମିବ। ମାତ୍ର 48 ଘଣ୍ଟାରେ ପଶ୍ଚିମ ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ଯେଉଁଭଳି ଭାବରେ ଆମେ ଯଦି କହିବା ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ସେହିଭଳି ଭାବରେ ଉତ୍ତର ଓଡ଼ିଶା ବା ଆଭ୍ୟନ୍ତରୀଣ ଓଡ଼ିଶାର 48 ଘଣ୍ଟା ପର୍ଯ୍ୟନ୍ତ ନିରୁପମା ବର୍ଷାର ଆଶଙ୍କା ରହିଛି ଏବଂ ଏ ଭିତରେ ଅନେକ ଜିଲ୍ଲା ପ୍ରଭାବିତ ହେବା ମଧ୍ୟ ସମ୍ଭାବନା ରହିଛି। ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଟପ୍5ର ଶେଷ ବଡ ଖବର, ମଞ୍ଚ ଉପରେ ମାଡ଼, କର୍ମୀଙ୍କ ଗାଲରେ ଶକ୍ତ ଚାପୁଡ଼ା ବସାଇଲେ ସାଂସଦ। ଆଉ ଥରେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ସଭା ମଞ୍ଚରେ ଜଣେ କର୍ମୀଙ୍କୁ ମାରିଲେ ଚାପୁଡ଼ା। ଏ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଅଡୁଆରେ ପଡ଼ିଛନ୍ତି ସାଂସଦ। ପ୍ରକୃତରେ ମଙ୍ଗଳବାର ଗଜପତି ଜିଲ୍ଲା ପାରଳା ଖେମୁଣ୍ଡିରେ ବିଜେଡି କାର୍ଯ୍ୟକାରିଣୀ ବୈଠକରେ ଯୁବ ନେତା ସଂଗ୍ରାମ କେଶରୀ ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଉଥିଲା। ହଠାତ୍ କ'ଣ ହେଲା କେଜାଣି ସଂଗ୍ରାମକୁ ଉତ୍ତରୀୟ ପ୍ରଦାନ କଲାବେଳେ ଅଚାନକ ଏକ ଶକ୍ତ ଚାପୁଡ଼ା ମାରିଥିଲେ ସାଂସଦ। କାହିଁକି ସାଂସଦକୁ ଆସିଲା ରାଗ? କାହିଁକି ସଭା ମଞ୍ଚରେ ଏତେ ଉତ୍କ୍ଷିପ୍ତ ହୋଇ ଉଠିଲେ ଚନ୍ଦ୍ରଶେଖର? ଏ ସମ୍ପର୍କରେ ଯଦିଓ କ୍ୟାମେରା ଆଗରେ କିଛି କହିନାହାନ୍ତି ସାଂସଦ, କିନ୍ତୁ ଫୋନ୍ରେ କହିଛନ୍ତି ଯୁବ କଂଗ୍ରେସ ନେତା ସଂଗ୍ରାମ ତାଙ୍କ ଭଣଜାର ସଢ଼ୁ, ବିଜେଡିରେ ମିଶିବାକୁ ଆସିଥିଲେ। ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଦଳୀୟ ଉପଢୌକ ନେଇ ସମ୍ବର୍ଦ୍ଧିତ କରୁଥିବା ବେଳେ ସଂଗ୍ରାମ ହାତ ଛାଟି ଦେଇଥିଲେ। ଅନୁଶାସନ ଶିଖାଇବା ପାଇଁ ସଂଗ୍ରାମକୁ ଚାପୁଡ଼ା ମାରିଥିଲି ବୋଲି ମାନିଛନ୍ତି ଚନ୍ଦ୍ରଶେଖର। ମାଡ଼ ଖାଇବାକୁ ଅସ୍ୱୀକାର କରିବା ସହ ସଂଗ୍ରାମ କହିଛନ୍ତି ସେ ସାଂସଦ ଚନ୍ଦ୍ରଶେଖରଙ୍କ ଦ୍ୱାରା ସମ୍ବର୍ଦ୍ଧିତ ହେବାକୁ ଚାହୁଁଥିଲେ, କିନ୍ତୁ ତାଙ୍କୁ ପର୍ଯ୍ୟବେକ୍ଷକ ସମ୍ବର୍ଦ୍ଧିତ କରିଥିଲେ। ମନ୍ଦ ଉଦ୍ଦେଶ୍ୟ ରଖି ବିରୋଧୀ ଏ ଭିଡିଓ ଭାଇରାଲ କରିଥିବା ସଂଗ୍ରାମ କହିଛନ୍ତି। ସମୟ ହୋଇଛି ଟପ୍5କୁ, ଏଇଠି ରଖୁଛୁ, ନମସ୍କାର।